ଆଜିର ମୁଖ୍ୟ ସମାଚାର 16 ଜୁଲାଇ 2024 ଗୁରୁବାର। ଖବର ନମ୍ବର 1। ଜାରି ହେଲା ରେଡ୍ ୱାର୍ଣ୍ଣିଂ, 2 ଜିଲ୍ଲାକୁ ବଡ଼ ବିପଦ। ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ, ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ସଂଲଗ୍ନ ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ 7.6 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି। ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଇଏମଡିର ଆକଳନ ଅନୁସାରେ ଏହି ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ପ୍ରଦେଶ ଦେଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଆଇଏମଡି ଭୁବନେଶ୍ୱର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଖବର ନମ୍ବର 2। ଆମେରିକାର ବଡ଼ ଚେତାବନୀ, ରୁଷଠାରୁ ତୈଳ କିଣିଲେ 100% ତାରିଫ ଦେବ। ଟାର୍ଗେଟରେ ଭାରତ, ଚୀନ। ରୁଷରୁ ଅଶୋଧିତ ତୈଳ କିଣୁଥିବା ଦେଶମାନଙ୍କ ବିରୋଧରେ ଆମେରିକା ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। କାରଣ ଆମେରିକୀୟ ସିନେଟରେ ଏକ ସଂଶୋଧିତ ବିଲ୍ ଉପସ୍ଥାପନ ହୋଇଛି। ଏଥିରେ ରୁଷରୁ ତେଲ ଓ ଗ୍ୟାସ କିଣୁଥିବା ଦେଶ ଉପରେ 100% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ଆଉ ରୁଷଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ତାଲିକାରେ ଭାରତ, ଚୀନ, ହଙ୍ଗେରୀ, ସ୍ଲୋଭାକିଆ ଓ ଆଜରବୈଜାନ ଭଳି ଦେଶ ରହିଛନ୍ତି। ଖବର ନମ୍ବର 3। ଫିଫା ୱାର୍ଲ୍ଡ କପ୍ 2026। 24 ବର୍ଷ ପରେ ସେମିରେ ସାମ୍ନାସାମ୍ନି ହେବ ଇଂଲଣ୍ଡ ଆର୍ଜେଣ୍ଟିନା। ବ୍ରିଟିଶ ବାହିନୀ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବେ ମେସି। ଚଳିତ ବିଶ୍ୱକପ୍ରେ ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଆଟଲାଣ୍ଟା ଷ୍ଟାଡିୟମରେ ଇଂଲଣ୍ଡକୁ ସାମ୍ନା କରିବ। ଦୀର୍ଘ 24 ବର୍ଷ ପରେ ବିଶ୍ୱକପ୍ରେ ଉଭୟ ଦଳ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଖବର ନମ୍ବର 4। ବହି ତ୍ରୁଟି ବିବାଦରେ ବିଜେପିର ପ୍ରେସମିଟ୍। ସୁପାରି ସାମ୍ବାଦିକତା ଅଭିଯୋଗରେ ବଢ଼ିଲା ରାଜନୀତି। ପାଠ୍ୟପୁସ୍ତକ ତ୍ରୁଟି ଘଟଣାକୁ ନେଇ ବିଜେପି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି। ବିଜେପିର କହିବା ଅନୁଯାୟୀ ଚଳିତ ବର୍ଷ ପାଠ୍ୟପୁସ୍ତକରେ ତ୍ରୁଟି ଧରାପଡ଼ିବା ପରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। କମିଟିର ରିପୋର୍ଟ ଆଧାରରେ 4 ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ବିଜେପି ଦାବି କରିଛି ଯେ ଏହି ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ପୂର୍ବତନ ଏସସିଆରଟି ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦଳ କହିଛି। ଖବର ନମ୍ବର 5। ଆଇସିସିର ବଡ଼ ନିଷ୍ପତ୍ତି, ବଦଳିଲା ଓଡିଆଇ ଓ ଟି20 ବିଶ୍ୱକପ୍ ଫର୍ମାଟ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପୁରୁଷ ଟି20 ବିଶ୍ୱକପ ଏବଂ ଓଡିଆଇ ବିଶ୍ୱକପରେ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଆଇସିସି ପୁରୁଷ ଟି20 ବିଶ୍ୱକପ 2028 ପୂର୍ବ ଅପେକ୍ଷା ଅଧିକ ଚ୍ୟାଲେଞ୍ଜିଂ ଏବଂ ରୋମାଞ୍ଚକର ହେବାକୁ ଯାଉଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ସେମିଫାଇନାଲର ପୂର୍ବରୁ 2ଟି ଅତିରିକ୍ତ ଏଲିମିନେଟର ମ୍ୟାଚ୍ ଯୋଡ଼ି ଟୁର୍ଣ୍ଣାମେଣ୍ଟ ଫର୍ମାଟରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଖବର ନମ୍ବର 6। ଉପଭୋକ୍ତାଙ୍କୁ ଝଟକା ଦେବ ହ୍ୱାଟ୍ସଆପ୍। ଏଣିକି ଚାଟ୍ ବ୍ୟାକଅପ୍ ପାଇଁ ଗଣିବେ ଟଙ୍କା, ବଦଳିବ ସେଟିଂ। ପ୍ରତିଷ୍ଠିତ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପରେ ଷ୍ଟୋରେଜକୁ ନେଇ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ଚାଟ୍ ବ୍ୟାକଅପ୍ ରଖିବା ପାଇଁ ଗୁଗୁଲ ଡ୍ରାଇଭ୍ କିମ୍ବା ଆଇକ୍ଲାଉଡ୍ ଉପରେ ନିର୍ଭର କରିବାକୁ ପଡୁଥିବା ବେଳେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ନିଜର ଏକ ସ୍ୱତନ୍ତ୍ର କ୍ଲାଉଡ୍ ଷ୍ଟୋରେଜ ଆଣିବାକୁ ପ୍ରସ୍ତୁତ ଚଳାଇଛି। ଏକ ତାଜା ରିପୋର୍ଟ ଅନୁଯାୟୀ ଆଣ୍ଡ୍ରଏଡ୍ ସହିତ ଆଇଫୋନ୍ ୟୁଜର୍ସ ମଧ୍ୟ ଏହି ନୂତନ ସେବାର ଲାଭ ଉଠାଇ ପାରିବେ। ଖବର ନମ୍ବର 7। ରଥଯାତ୍ରା ପାଇଁ ରିଲାଏନ୍ସର ବୃହତ ରଥଯାତ୍ରା ସେବା 2026 ଅଭିଯାନ। ମାଗଣା ଅଟୋ ସେବା ସହ ପ୍ରତିଷ୍ଠା ହେବ 90ଟି ପୋଲିସ ସହାୟତା କେନ୍ଦ୍ର। ପବିତ୍ର ରଥଯାତ୍ରା ଅବସରରେ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସେବା ନିୟୋଜିତ ଆଗଧାଡିର କର୍ମଚାରୀଙ୍କ ସହାୟତା ପାଇଁ ଆଗକୁ ଆସିଛି ରିଲାଏନ୍ସ। ପୁରୀ ପ୍ରଶାସନ ସହଯୋଗରେ ରିଲାଏନ୍ସ ପକ୍ଷରୁ ପୁରୀ ରଥଯାତ୍ରା ସେବା 2026 ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନ ଅଧୀନରେ ଅନ୍ନ ସେବା, ସାର୍ବଜନୀନ ସହାୟତା ଭିତ୍ତିଭୂମି, ସ୍ୱେଚ୍ଛାସେବୀ ନିୟୋଜନ, ସ୍ୱଚ୍ଛତା ଏବଂ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟ କରାଯାଇ ଭକ୍ତମାନଙ୍କ ପାଇଁ ଯାତ୍ରାକୁ ଅଧିକ ସୁରକ୍ଷିତ ଓ ସୁବିଧାଜନକ କରାଯିବ। ଖବର ନମ୍ବର 8। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ସମ୍ମୁଖରେ 3 ରଥ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରସ୍ତୁତ ହୋଇ ରହିଛନ୍ତି 3 ରଥ, ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। ଆଜି ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥଖଳାରୁ 3 ରଥକୁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନା ରଥ ଚକଡ଼ାକୁ ଟଣାଯାଇଥିଲା। ହରିବୋଲ, ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ ଶ୍ରୀ। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନକୁ ଦେଖିବ ସାରା ବିଶ୍ୱ। ଖବର ନମ୍ବର 9। ପାକିସ୍ତାନର ହୀନ ଚକ୍ରାନ୍ତ, ପିଓକେ ଆନ୍ଦୋଳନ ଭିତରେ ଆତଙ୍କବାଦୀଙ୍କ ଏଣ୍ଟ୍ରି କରିବାର କରୁଛି ଷଡ଼ଯନ୍ତ୍ର। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଅଧିକାର ଦରଦାମ ବୃଦ୍ଧି, ପ୍ରଶାସନିକ ଜବାବଦିହିକୁ ନେଇ ଚାଲିଥିବା ଜଏଣ୍ଟ ଆବାମୀ ଆକ୍ସନ କମିଟିର ନାଗରିକ ଆନ୍ଦୋଳନ ଏବେ ଖୁବ୍ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ଏକ ବିଶେଷ ଗୁଇନ୍ଦା ରିପୋର୍ଟ ଅନୁସାରେ ପାକିସ୍ତାନ ସେନା ଓ ଏହାର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଏହି ଶାନ୍ତିପୂର୍ଣ୍ଣ ଜନ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ଓ ବଦନାମ କରିବା ପାଇଁ ଏକ ବିପଜ୍ଜନକ ଷଡ଼ଯନ୍ତ୍ର କରିଛି। ଖବର ନମ୍ବର 10। ଏଲପିଜି ସିଲିଣ୍ଡର ମାତ୍ର 10 ମିନିଟ୍ରେ। ଇନଷ୍ଟାମାର୍ଟ ସହ ହାତ ମିଳାଇଲା ଏଚପି। ବିନା କନେକ୍ସନରେ ଘରେ ପହଞ୍ଚିବ ସିଲିଣ୍ଡର। ଏଲପିଜି ସିଲିଣ୍ଡର ସରିଗଲେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ମୋବାଇଲରେ ଇନଷ୍ଟାମାର୍ଟ ଆପ୍ ଖୋଲନ୍ତୁ ଏବଂ ଗ୍ରୋସରୀ ସାମଗ୍ରୀ ଭଳି ଏଲପିଜି ସିଲିଣ୍ଡର ଅର୍ଡର କରିଦିଅନ୍ତୁ। ଆଉ କିଛି ମିନିଟ୍ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଘରେ ପହଞ୍ଚିଯିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ହେବାକୁ ଯାଉଛି।